बर्तमान नयागढ़ ठू गुप्तेश्वरी मंदिर नयागढ़ ठू केते किलोमीटर 35 35 किलोमीटर एठू केमती आसवाक पड़ू नयागढ़ आसिले नयागढ़ ओडगाँ आसवे ओडगाँ एठू 7 किलोमीटर सब जाक ଆପଣ ଅଟୋରେ ଆସିପାରିବେ କି ବାଇକ୍ରେ ଆସିପାରିବେ କି ମଧ୍ୟ ଆସିପାରିବେ ବସ୍ ମଧ୍ୟ ଯିବା ଆସିବା କରୁଛି ସଦାବେଳେ ବସ୍ ଆସୁଛି ଏଠିକି ଆସିପାରିବେ मंदिर केतटा कौन खोला रही सकाळ केतटा संध्या 4:30 ଖୋଲିବ सकाळ ହଁ ପର୍ବପର୍ବାଣୀରେ 4ଟା ସମୟରେ ଖୋଲିବ ମନ୍ଦିର ଖୋଲିଲା ପରେ ପ୍ରଥମେ ପଞ୍ଚାମୃତ ନୀତି ହେବ ପଞ୍ଚାମୃତ ମୁହୂର୍ତ୍ତ ପରେ ଗଙ୍ଗୋଦକ ସ୍ନାନ ହେବ ତା ଶୁଦ୍ଧୋଦକ ସ୍ନାନ ପରେ ଠାକୁରଙ୍କ ବଲ୍ଲଭ ନୀତି ହେବ ବଲ୍ଲଭ ନୀତି ପରେ ଠାକୁରଙ୍କ ଆଳତୀ ହେବ ମଙ୍ଗଳ ଆଳତୀ ତାପରେ ଭକ୍ତମାନ ସାହାରା ମେଳାଇ ଭଗବାନ ଭକ୍ତମାନଙ୍କୁ ଦର୍ଶନ ଦେବେ ତାପରେ ଦିନ 11ଟାରେ ଶଙ୍କୁଡ଼ି ଭୋଗ ହେବ ଶଙ୍କୁଡ଼ି ଭୋଗ ସରିଲା ପରେ ମନ୍ଦିର ପୁଣି 15 ମିନିଟ୍ ପାଇଁ ବନ୍ଦ ରହିବ ତାପରେ ପୁନଃ ଖୋଲିବ ସନ୍ଧ୍ୟା 6ରେ ପୁଣି ଶଙ୍କୁଡ଼ି ଭୋଗ ହେବ ସନ୍ଧ୍ୟା ଆଳତୀ ହେବ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସଦା ସର୍ବଦା ଖୋଲା ଏଠି ଏ ମନ୍ଦିର ଆମର ଏଠି ଦିନ ବେଳେ ପହର ନାହିଁ ଏ ମନ୍ଦିର ସଦାବେଳେ ସକାଳ 6ରୁ ସନ୍ଧ୍ୟା 6 ଖୋଲା ରହିବ ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ପୂର୍ବ ଖୋଲିବ ସୂର୍ଯ୍ୟ ଅସ୍ତ ହେଲେ ମନ୍ଦିର ବନ୍ଦ ହେଇଯିବ ସନ୍ଧ୍ୟା ପରେ ଦର୍ଶନ ଦିଆଯିବ ନାହିଁ ଆଉ এটা কেউ জায়গায় উপস্থিত এলা নয়াগড় জেলার ওড়গাঁ ব্লক জামুপাଟনা গ্রামে অবস্থিত এলা ত্রয়োদশ শতাব্দীর ঘটনা এটি কিছু আদিবাসী গাঁ লা সে গাঁরু 7 আদিবাসী ঝিও জঙ্গলକୁ ଯେଉଁ ପିଠୋଳ ଅଛି ମାଟି ଆଳୁ ତାକୁ ଖୋଳିବାକୁ ଆସିଥିଲେ ସଂଗ୍ରହ କରିଛି ମାନେ ଖାଆନ୍ତି ଆଦିବାସୀ ଲୋକମାନେ ତ ମଧ୍ୟରୁ ଦ୍ୱିତୀୟ ନାମକ ଝିଅରେ ଦେଖିଛି ଗୋଟେ ପଥର କୋଡ଼ ଭିତରେ ଗୋଟେ ପିଠୋଳ ଗଛଟେ ହେଇଛି ତାକୁ ସେ ପଥର ସେ ଗଛକୁ ଦେଖି ପିଠୋଳ ଖୋଳିବାକୁ ଯାଇଛି ଖୋଳିବା ସମୟରେ ବାବାଙ୍କ ମସ୍ତକରେ ଆଘାତ ବାଜିଛି ଯେଉଁ ଆଘାତ ବାଜିଲା ସେ ଆଘାତରୁ ରକ୍ତସ୍ରାବ ହେଇଛି ସେ ରକ୍ତକୁ ଦେଖିକି ଯେଉଁଟା ଆଶ୍ଚର୍ଯ୍ୟ ହେଇଯାଇଛି ରକ୍ତ ବାହାରିଲା କାହିଁକି ସେ ବହୁତ ପାଟି କରି ଚିଲେଇଛି ବହୁତ ପାଟି ଚିଲେଇଲା ପରେ ରକ୍ତ ଏତେ ପ୍ରଭାବିତ ହେଲା ସେ ତା ସାଙ୍ଗେ ସେ ଅଚେତ ହେଇଗଲା ଆଶ୍ଚର୍ଯ୍ୟ ହେଲା କାହିଁ ରକ୍ତ ହେଇକି ବାହାରିଛି ଅଚେତ ହେଇଯାଇଛି ତା ପାଟି ଶୁଣିକି ତାର ଅନ୍ୟ ସହଯୋଗୀ ଝିଅମାନେ ସାଙ୍ଗମାନେ ଦୌଡ଼ିକି ଆସିଛନ୍ତି ଘଟଣା ଦେଖିଛନ୍ତି ତଦାରଖ କରୁଛନ୍ତି ଯେ ରକ୍ତଟା ବାହାରିଲା କାହିଁକି ସମସ୍ତଙ୍କ ମନରେ ଧାରଣା ଥିଲା ଯେ କ'ଣ ଜୀବଜନ୍ତୁ ସାପ ହଉ ବେଙ୍ଗ ହଉ ଗୋଧି ଦେହରେ ଜଙ୍ଗଲରେ ଜୀବଜନ୍ତୁ ଦେହରେ ରକ୍ତ ବାହାରିଛି କି ସେ ସ୍ପଟ୍ ଆଡ଼େଇଛନ୍ତି ତାହା ନଥିଲା ପଥର ଦେହରେ ରକ୍ତସ୍ରାବ ହେଉଥିଲା ରକ୍ତ ଲିଙ୍ଗ ଶକ୍ତିରୁ ବାହାରିକି ଏ ପୋଖରୀ ପ୍ରବାହିତ ହେଉଥିଲା ତ এই ଖବର ସାରା ଅଞ୍ଚଳରେ ଖେଳି ଯାଇଛି ତତ୍କାଳୀନ ସମୟରେ ନୟାଗଡ଼ ଯେଉଁ ରଜାମାନେ ଶାସନ କରନ୍ତି ଗଡ଼ ଥିଲା କହନ୍ତି 9ଟା ଗଡ଼ୁ ନେଇ ନୟାଗଡ଼ ଥିଲା ନୟାଗଡ଼ ରାଜା ଥିଲେ ସୂର୍ଯ୍ୟମଣି ସିଂଦେବ ଚନ୍ଦ୍ରମଣି ସିଂଦେବ ସେ ମଧ୍ୟପ୍ରଦେଶର ବଘେଲ ବଂଶରୁ ଆସିକି ନୟାଗଡ଼ରେ ତ୍ରୟୋଦଶ ଶତାବ୍ଦୀରେ ରାଜବାଟୀ ପ୍ରତିଷ୍ଠା କରିଥିଲେ ରଳପ ଗଡ଼ ଏଠି କରିଥିଲେ ମଧ୍ୟ ଏଠି ପାଇବାନ୍ଧ ଗୋଟେ ଗଡ଼ କରିଥିଲେ ମଧ୍ୟ ରଜାଙ୍କୁ ସ୍ୱପ୍ନ ହୋଇଥିଲା ରଜା ପାଲିଙ୍କିରେ ଆସିଥିଲେ ଘଟଣା ତଦାରଖ କରିଥିଲେ ଯେ ଘଟଣା କ'ଣ ରଜା ମଧ୍ୟ ସନ୍ଦେହ ପ୍ରକଟ କରିଥିଲେ ଯେ କ'ଣ ଜୀବ ଦେହରେ ବାହାରିଛି କି ରାଜା ନିଜେ ସ୍ୱୟଂ ସ୍ପଟ୍ ଆଡ଼େଇଛନ୍ତି ତାହା ନଥିଲା ପଥର